ଲୋକସଭା ପରେ ରାଜ୍ୟସଭାରେ ପାସ୍ ହେଲା ଦିଲ୍ଲୀ ସେବା ବିଲ୍। ରାଜ୍ୟସଭାରେ ପାସ୍ ହେଲା ଦିଲ୍ଲୀ ସେବା ବିଲ୍। ଲୋକସଭା ପରେ ରାଜ୍ୟସଭାରେ ବିଲ୍ ପାସ୍ ହୋଇଛି। ଭୋଟିଂ ମାଧ୍ୟମରେ ପାରିତ ହୋଇଛି ଦିଲ୍ଲୀ ସର୍ଭିସ ବିଲ୍। ବିଲ୍ ସମର୍ଥନରେ 131ଟି ଭୋଟ୍ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 102ଟି ଭୋଟ୍। ଏବେ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯିବ ବିଲ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, କେନ୍ଦ୍ର ସରକାର ଅହଙ୍କାରୀ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ କେନ୍ଦ୍ର ସରକାର ମାନିଲା ନାହିଁ। ଆପକୁ ହରାଇବା ଅସମ୍ଭବ ବୋଲି ବିଜେପି ଜାଣିସାରିଛି। ଦିଲ୍ଲୀବାସୀ 25 ବର୍ଷ ହେଲା ବିଜେପିକୁ ବନବାସରେ ରଖିଛନ୍ତି। ଏଣୁ ପଛ କବାଟ ଦେଇ ଦିଲ୍ଲୀର ଶାସନ ବ୍ୟବସ୍ଥାକୁ ଅକ୍ତିଆର କରିବାକୁ ବିଜେପି ଷଡ଼ଯନ୍ତ୍ର କରିଥିବା କେଜରିୱାଲ କହିଛନ୍ତି। ସେପଟେ ବିଲ୍କୁ ଅସାମ୍ବିଧାନିକ କହି ବିଜେପି ଉପରେ ବର୍ଷିଥିଲା କଂଗ୍ରେସ। ଆଲୋଚନା ସମୟରେ ବିରୋଧୀ ଦଳର ସାଂସଦ ହଟ୍ଟଗୋଳ କରିଥିଲେ। ଦିଲ୍ଲୀରେ ବିଜେପି ସୁପର ସିଏମ୍ ଚାହୁଁଛି ବୋଲି କଂଗ୍ରେସ ଅଭିଯୋଗ କରିଥିଲା। ପ୍ରଥମ ଥର ଲାଗି ଏଭଳି ଏକ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଜଣ ସଚିବଙ୍କ ତଳେ ରହିବେ। ଏହି ବିଲ୍ ପାସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୟ ସୃଷ୍ଟି କରିବା ବୋଲି କଂଗ୍ରେସ କହିଛି। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍, ଓଡ଼ିଶା।